ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ସଣ୍ଡେ। ମୋ ଟେଷ୍ଟ ଅଫ୍ ଓଡ଼ିଆ କିଚେନ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଲା ରବିବାର। ତ ରବିବାରରେ ଘରର ବହୁତ ସାରା କାମ ଥାଏ। ସେଇ କାମ ଭିତରେ ଆମେ ଭାବନ୍ତି ଯେ ଆଜି ପଖାଳ କରିଦେବା। ସାଙ୍ଗମାନେ, ପଖାଳ ପାଇଁ ଆଇଟମ୍ ବି ସେଇଭଳି ଦରକାର ନାଇଁ? ତ ମୁଁ ସବୁ କାମ ସାରି ରୋଷେଇ ଘରକୁ ଏଣ୍ଟ୍ରି କଲି। କ'ଣ କରିବି ପଖାଳ ପାଇଁ? ତ ଭାବିଲି, ଭାବିବା ଗୋଟେ, କରିବା ଗୋଟେ, ନୁହେଁ କି ସାଙ୍ଗମାନେ? ତ ଗୋଟେ କରୁ କରୁ ବହୁତ ସାରା ଆଇଟମ୍ ବି ବନିଯାଏ। ମୁଁ ଠିକ୍ ସେୟା କଲି। ଫ୍ରିଜ୍ରୁ ଯାଇ ପରିବା କାଢ଼ିବା ସମୟରେ ସବୁ ପରିବା ମୋତେ ଅନେଇଛନ୍ତି। ତ ମୁଁ ସମସ୍ତଙ୍କୁ ଆଣି ପାଖରେ ରଖିଲି। ପାଖରେ ରଖି କାହାକୁ କରିବି ସେଥିରୁ? ତ ସେଥିରୁ ବାଇଗଣ, ପୋଟଳ, ଭେଣ୍ଡି ଆଣି ତାକୁ ମସଲା ଦେଇକି ଭାଜିଲି। କଲରା, ଆଳୁ ଟିକେ ଭାଜିଲି। ତାପରେ ମାଛ ବି ଆସିଛି, ସେଥିରେ ବିହନ ବି ଆସିଛି। ତ ମାଛ ଭଜା କରିଦେଲି ଆଉ ବିହନକୁ ବେସନ, ପିଆଜ ଦେଇ, କଞ୍ଚା ଲଙ୍କା, ଲୁଣ, ହଳଦୀ, ମସଲା ଇତ୍ୟାଦି ଦେଇ ତାକୁ ବିହନ ବରା କରିଦେଲି। ସେତିକିରେ କ'ଣ ମନ ଶାନ୍ତି ହେଉଛି? ପଖାଳ ନା, ତ କାକୁଡ଼ି, ପିଆଜ, କଞ୍ଚା ଲଙ୍କା ନ ରହିଲେ ହେବ କି? ତ ତା ସହିତ ପାଟି ଟିକେ ମିଠା କରିବା ପାଇଁ ଆମ୍ବ ମଧ୍ୟ କାଟିଦେଲି। ଆମ୍ବ ତ ନିହାତି ଦରକାର। ତ ଭରି ଭରି ଫୁଲ୍ ତିନି ବେଲା ଭାତ ନେଇ ଆସିଲୁ, ସାଙ୍ଗରେ ବସି ଖାଇବା ଆରମ୍ଭ କରିଦେଲୁ। ତ ଏଇ ଥିଲା ମୋର ହେଉଛି ସଣ୍ଡେର ଆଇଟମ୍। ଆପଣମାନଙ୍କର କ'ଣ ଆଇଟମ୍ ଥିଲା, ତ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ରବିବାର ଭାବନ୍ତି ଆମେ ସବୁ କାମ ଜଲ୍ଦି ସାରିଦେବା, କିନ୍ତୁ ଖାଇଲା ବେଳକୁ ଆମର ତିନି ଚାରି ହେଇଯାଉଛି। ତ ଆପଣମାନଙ୍କର ରବିବାରରେ କେତେ ସମୟ ହୁଏ କହିବେ। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ସୁନ୍ଦର ଭରା କମେଣ୍ଟ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।